ଜାତିସଂଘର ପରାମର୍ଶକୁ ଖାରଜ କଲା ତାଲିବାନ। ଆଫଗାନିସ୍ତାନରେ ମହିଳାଙ୍କ ପ୍ରତି କଟକଣାକୁ ରୋକିବାକୁ ପରାମର୍ଶ ଦେଇଥିଲା ଜାତିସଂଘ। ମହିଳାମାନଙ୍କୁ ପର୍ଦ୍ଦାରେ ହିଁ ରହିବାକୁ ହେବ ବୋଲି ତାଲିବାନର ଦୃଢ଼ୋକ୍ତି। ଆଫଗାନିସ୍ତାନରେ ତାଲିବାନ କ୍ଷମତାକୁ ଆସିବା ପରେ ମହିଳାମାନଙ୍କ ଉପରେ ଅତ୍ୟାଚାର ବଢ଼ିଛି। ଆଫଗାନ ମହିଳାମାନଙ୍କର ଜୀବନଶୈଳୀ ପୁଣି 20 ବର୍ଷ ପୂର୍ବକୁ ଫେରିଗଲା ଭଳି ମନେ ହେଉଛି। ସେମାନଙ୍କଠାରୁ ସମସ୍ତ ପ୍ରକାର ଅଧିକାରକୁ ଛଡ଼ାଇ ନିଆଯାଉଛି। ମହିଳାମାନଙ୍କ ପ୍ରତି ତାଲିବାନର ବ୍ୟବହାର ସାରା ବିଶ୍ୱରେ କାହା ପାଇଁ ଅଛପା ହୋଇ ରହିନାହିଁ। ଏହାକୁ ନେଇ ଜାତିସଂଘ ପକ୍ଷରୁ ଚିନ୍ତା ବ୍ୟକ୍ତ କରାଯିବା ସହ ତାଲିବାନ ସରକାରଙ୍କୁ ମହିଳାମାନଙ୍କ ପ୍ରତି ଏପରି ବ୍ୟବହାର ନ କରିବାକୁ ପରାମର୍ଶ ଦିଆଯାଇଥିଲା। ତେବେ ଜାତିସଂଘ ମହିଳାମାନଙ୍କ ସମ୍ପର୍କରେ ଦେଇଥିବା କୌଣସି ପରାମର୍ଶକୁ ମାନିବାର ସମ୍ଭାବନା ନାହିଁ ବୋଲି ସ୍ପଷ୍ଟ କରିଦେଇଛି ତାଲିବାନ। ତାଲିବାନ ପ୍ରବକ୍ତା ଅବଦୁଲ କହର ବର୍ଲକ ଜାତିସଂଘର ଏହି ପରାମର୍ଶକୁ ଖାରଜ କରିଦେଇଛନ୍ତି। ସେ କହିଛନ୍ତି ଯେ ଆଫଗାନିସ୍ତାନ ହେଉଛି ଏକ ମୁସଲମାନ ଦେଶ, ଏଠାରେ ରହୁଥିବା ଲୋକମାନେ ମୁସଲମାନ। ଆମ ସରକାର ଇସ୍ଲାମୀ ଆଇନ ଅନୁସାରେ ଅର୍ଥାତ୍ ମହିଳାମାନଙ୍କୁ ପରଦାରେ ରଖିବା, ହିଜାବ ପିନ୍ଧିବା ଆଦି ପ୍ରଥାକୁ ଆମର ସଂସ୍କୃତି ବୋଲି ମନେ କରେ। ତେଣୁ ଏହି ପ୍ରସଙ୍ଗରେ ଜାତିସଂଘର ପରାମର୍ଶକୁ ଆମେ ମାନିବୁ ନାହିଁ। ଗତବର୍ଷ ଅଗଷ୍ଟ ମାସ 15 ତାରିଖ ଦିନ କାବୁଲ ଉପରେ ତାଲିବାନର କବ୍ଜା ହେବା ପରେ ତାଲିବାନ ଦାବି କରିଥିଲା ଯେ ସେ ପୂର୍ବର ତାଲିବାନ ନୁହେଁ। ଏବେର ତାଲିବାନରେ ଅନେକ ପରିବର୍ତ୍ତନ ହୋଇସାରିଛି। ମହିଳାମାନଙ୍କ ପ୍ରତି ତାଲିବାନ ଆଉ ପୂର୍ବ ଭଳି ବିଚାର ରଖୁନାହିଁ। ମାତ୍ର ଦିନ ବିତିବା ପରେ ତାଲିବାନର ଏହି ଦାବି ସମ୍ପୂର୍ଣ୍ଣ ମିଥ୍ୟା ବୋଲି ପ୍ରମାଣିତ ହୋଇଛି। ତାଲିବାନ ତା'ର ସେହି ପୁରୁଣା ମହିଳା ବିରୋଧୀ ମଧ୍ୟଯୁଗୀୟ ବର୍ବରତା ଆରମ୍ଭ କରିଦେଇଥିଲା। ମହିଳାମାନଙ୍କୁ ପାଠପଢ଼ାରୁ ବଞ୍ଚିତ କରିବାଠାରୁ ଆରମ୍ଭ କରି ସେମାନଙ୍କୁ କାମ କରିବାର ସୁଯୋଗ ନ ଦେବା ପରି ଅନେକ ଅମାନବୀୟ ନିୟମ ତାଲିବାନ ଜାରି କରିସାରିଛି। ତାଲିବାନ ଜାରି କରିଥିବା ଅନ୍ୟ ଏକ ନିର୍ଦ୍ଦେଶନାମା ଅନୁସାରେ ମହିଳାମାନେ ଘରୁ ବାହାରିଲେ ତାଙ୍କୁ ସମ୍ପୂର୍ଣ୍ଣ ବୁର୍ଖା ପିନ୍ଧିବାକୁ ପଡ଼ିବ। ମହିଳାମାନଙ୍କୁ ସେମାନଙ୍କ ମୁହଁ ମଧ୍ୟ ଢାଙ୍କିବାକୁ ପଡ଼ିବ। ଯଦି କୌଣସି ମହିଳା ଏପରି ନ କରେ ତେବେ ତା'ର ପିତା କିମ୍ବା ତାଙ୍କର ନିକଟ ସମ୍ପର୍କୀୟଙ୍କୁ ଜେଲ୍ରେ ଭର୍ତ୍ତି କରାଯିବ। ଯଦି ତାଙ୍କର ନିକଟ ସମ୍ପର୍କୀୟମାନେ ଚାକିରି କରୁଥିବେ ତେବେ ତାଙ୍କୁ ଚାକିରିରୁ ବରଖାସ୍ତ କରାଯିବ। ମହିଳାମାନେ ଏକୁଟିଆ ବିମାନରେ ଚଢ଼ିପାରିବେ ନାହିଁ ବୋଲି ମଧ୍ୟ ନିର୍ଦ୍ଦେଶନାମା ଜାରି କରିଥିଲା ତାଲିବାନ। ଆଫଗାନିସ୍ତାନରେ ଭଲକୁ ପ୍ରୋତ୍ସାହନ ଦେବା ଓ ଖରାପ ଅଭ୍ୟାସକୁ ରୋକିବା ପାଇଁ ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଗ୍ରହଣ କରାଯାଇଥିବା ତାଲିବାନ ପକ୍ଷରୁ କୁହାଯାଇଥିଲା। ବନ୍ଦନା ରାୟଙ୍କ ଇନ୍ପୁଟ୍ ସହ ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।